ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସରକାରୀ ବାସଭବନ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ଘଟଣାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି ଯେ ପାକିସ୍ତାନ ରୁଷ ରାଷ୍ଟ୍ରପତି ପୁତିନଙ୍କ ବାସଭବନକୁ ଟାର୍ଗେଟ କରାଯାଇଥିବା ଘଟଣାକୁ ନିନ୍ଦା କରୁଛି। ଏହା ଏକ ଘୃଣ୍ୟ କାର୍ଯ୍ୟ, ଯାହା ଶାନ୍ତି ପ୍ରୟାସକୁ ଦୁର୍ବଳ କରେ। ସେ ଆହୁରି କହିଛନ୍ତି ଯେ ପାକିସ୍ତାନ ରୁଷ ସରକାର ଏବଂ ଲୋକଙ୍କ ସହିତ ଏକତା ପ୍ରକାଶ କରେ ଏବଂ ସମସ୍ତ ପ୍ରକାରର ହିଂସାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରେ। ରୁଷର ବାୟୁ ପ୍ରତିରକ୍ଷା ପ୍ରଣାଳୀ ସମସ୍ତ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲା। ରୁଷର ବୈଦେଶିକ ମନ୍ତ୍ରୀ ସେରେଗେଇ ଲାଭରୋଭ ଚେତାବନୀ ଦେଇଛନ୍ତି ଯେ ଏପରି ବେପରୁଆ କାର୍ଯ୍ୟର ନିଶ୍ଚିତ ଭାବରେ ଜବାବ ଦିଆଯିବ। ସେ କହିଛନ୍ତି ଯେ ରୁଷର ସମସ୍ତ ବାହିନୀ ପ୍ରତିଶୋଧ ପାଇଁ ଲକ୍ଷ୍ୟ ସ୍ଥିର କରିସାରିଛି। ପରଲୋକରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ତାଙ୍କର ଦେହାନ୍ତ ହୋଇଛି। ବାଂଲାଦେଶର ପ୍ରମୁଖ ଦଳ ବିଏନପିର ମୁଖ୍ୟ ବେଗମ ଖାଲିଦା ଜିଆ। ସେ ବିଭିନ୍ନ ଶାରୀରିକ ସମସ୍ୟା ଦେଇ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ଗତ ମାସେ ହେବ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସେ ଦୁଇଥର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପ୍ରଥମେ 1991ରୁ 1996 ଏବଂ ଦ୍ୱିତୀୟ ଥର 2001ରୁ 2006 ଯାଏଁ ଶାସନରେ ଥିଲେ। ସେ ଥିଲେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତାଙ୍କ ସ୍ୱାମୀ ଜିଆଉର ରେହମାନ ଥିଲେ ଜଣେ ସାମରିକ ଅଧିକାରୀ ଏବଂ ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି। ସେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ତାଙ୍କ ପୁଅ ତାରିକ ରେହମାନ ଦଳର ନେତୃତ୍ୱ ନେଉଛନ୍ତି। ସେ 17 ବର୍ଷ ଧରି ଦେଶରୁ ଦୂରେଇ ରହିବା ପରେ ବାଂଲାଦେଶ ଫେରିଛନ୍ତି। ନୂଆ ବର୍ଷରେ ଶ୍ରୀକ୍ଷେତ୍ରରେ ହେବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପର୍ଯ୍ୟଟକଙ୍କ ସୁରକ୍ଷା ସାଙ୍ଗକୁ ଟ୍ରାଫିକ୍ ପରିଚାଳନା ନେଇ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ 2 ଦିନ ପ୍ରବଳ ଭିଡ଼ ଦୃଷ୍ଟିରୁ ଟ୍ରାଫିକ୍ ବ୍ୟବସ୍ଥା କଟକଣା ଜାରି କରାଯାଇଛି। 31 ତାରିଖକୁ ସହରରେ 300 ଅଧିକାରୀ ସହ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ସହରକୁ ମୁଖ୍ୟ ପ୍ରବେଶ ପଥରେ ଗାଡ଼ି ଚେକିଂ ଜୋରଦାର କରାଯିବ। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଡ଼ା ନଜର ରଖାଯିବ। ନୂଆ ବର୍ଷ ଦିନ ମାର୍କେଟ ଛକଠୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯିବ। ସେହିପରି ମେଡ଼ିକାଲ ଛକଠୁ ସୁଭାଷ ବୋଷ ଛକ ଏବଂ ସୁଭାଷ ବୋଷ ଛକଠୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ଅଞ୍ଚଳରେ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଦୁଇ ଚକିଆ ଗାଡ଼ି ଲାଗି ମଧ୍ୟ କଟକଣା ଜାରି କରାଯାଇଛି।